तापर डीलेटा दे दे के आरंभ कर दो डिंग डंग डेलंग ओपेरा ये वर्ष सुपर हिट नाटक छाया नहीं गला भोला कुकुर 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 कहुतबो गाडीटा पळई जीवो अध किलोमीटर पंत केही जानि परे नाटक भोला कुकुर कुटौची ना किसे करूची सेउटु नाटक हिट करबो हो विश्वास कर चुप आ मु कहबा कथा मु ये घरर मालिक इरा खटी घटी नईया तो हेलानी सोना उंटा पिठी नागी जाऊची मु एक कथा कहते तू आसी को यात्रा पार्टी प्रचार चलेलुनु बस ए जो छाया ने गला भोला कुकुर नाटक रे तमरी वळे गुटे कैरेक्टर रे तमे जहा कहि गलो तमरी वळे गुटे कैरेक्टर रे से कैरेक्टर होची मेन हीरो हां तमरो कैरेक्टर ता मु बुझी दोची तमरो माइकना थिला दीटा छुआ थिले किछि दिन परे माइकना ता जखमा रोग रे पड़की मरि गला मरी गला परे छुआ दीटा बाहर रही पाठ पढ़ुले तुम्हें से घर भितर कांथ को अनेक फैन को अनेक पांच वर्ष खंडे सही संभाल रहीगल निरुलिया है ना जो रहीगल रहीगला पांच वर्ष खरे पंडे पांच वर्ष पर तुम गोटे केट थी गुंजर बाला से सलिला मनीषर गोटे गुंजर बाल अच्छी मानते मो चरित्र चरित्र से सल सी मनीष सब भूलभाल कर तुम्हें से फैन को अने अन चिंता कल सब बाहर किमती हाँ छुआ तो बाहर रही बाही पड़ी आ चिंता कर बाहर कथा शुण देखिए तुम छुआ घर को फेले सियाड़े रही गले तुम निरुलिया की रही कशिकनिया बाहर पड़े तुम जहाँ बाहर तुमठ सी पचीस वर्ष सान तापर सी जो तुम भाभी एंजय कर एंजय कर सी तुम पर अत्याचार आरंभ करदे पूरा टोटाल घर सब कम कराला झाड़ू पोछा टू आरंभ कर माड़ मारा सिचुएसन गोटे दिन तुम झाड़ू करो टे भूल हो जाए तुम पछपटर गोटे गोईठा मारदे तुम हामुड़े पड़ जाए तो तुम छाऊ दात भांगी जाए रक्त फिर फिर बाहर से टाइटल गीत आसो निरीहय स्वामी माने निरीहय स्वामी माने हेले तो चाकर छाया नहीं गला भोला कुकुर छाया चिंता कर मऊसा मो गीत शुणी तुम सिंगाणी बाहरी पड़ा मैंने जे बस कि देखु थो नाट तार कौन कौन सब बाहर नाटक डबल शो चल पूरा हिट कर मन रखी था शुणिले तोर घूर मथा खाली खाली देह हो मके देखला पर तुम रिएक्शन टा जते भल लागलानी विश्वास कर भाउज मऊसार नाच हिसाब कौआड़े जोड़ रे कौन मो माइप हम तोर भाउज मुईता है मऊसा बढ़िया हिसाब जोड़ तुम्हें मैंने सी भाउजर को देखा जा भाउज डाकिली तुम्हें मऊसा भाया देखा जामको मऊसा डाकिली ये तो माँ घईता भाया देखा जा बापा डाकिद बढ़िया हिसाब जोड़ी पकाउ तुम्हें खाले रागी गने कि हम अच्छा भाउज तुम कि मन ना मुझे देखुची भाज सतर मन ना भगवान कौन करी भाज भाज तुम पर आज डेट अच्छी मो स्त्री डेट अच्छे तू कि जान लु खाली तुम स्त्री डेट नुह एरिया पांच हजार स्त्री डेट मोर मन अच्छे
ମୁଁ ଖାତାରେ ଲେଖିକି ରଖିଛି, ଯୋଉଦିନ ଡେଟ୍ ମୁଁ ଯାଇକି ପହଞ୍ଚିଯିବି। ମୁଁ ପହଞ୍ଚିଗଲା ମାନେ ଭାଉଜ ମାନେ ଆଗେ ଦେଖିକି ମୋତେ ନାଜ କରିବେ। କ'ଣ ଗୋଟେ ଗୋଟେ ଭାଉଜ ଅଛନ୍ତି ନୁଚିବେ, ଆଉ ଗୋଟେ ଗୋଟେ ଭାଉଜ ଅଛନ୍ତି ଗଛକୁ ଚଢ଼ି ଯାଇକି ତାଙ୍କ ଛୁଆଙ୍କୁ କହିଦେ ବୋହୁ ନାହିଁ। ମୁଁ କିନ୍ତୁ ଛାଡ଼ିବିନି, ମୁଁ ସେଇ ଦାଣ୍ଡପିଣ୍ଡାରେ ପୋଷିମି ଆଉ। କିଛି ସମୟ ପୋଷିଲା ପରେ ଭାଉଜ ଧୀରେ ଧୀରେ ଆସିବେ, ଆସିଲା ପରେ ମୋତେ ଦେବେ, ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିବି। ସେଇଟା କ'ଣ ବ୍ୟାଙ୍କରେ ଡିପୋଜିଟ୍ କରିବା ଜିନିଷ? ଏଇଥିପାଇଁ ତମକୁ ମଉସା ଡାକୁଛି। କ'ଣ ମୁଁ କିସ କହୁଛି ତମେ କିସ ବୁଝ? ସବୁବେଳେ କଥା ଗୁଡ଼ାକ ଏକ ନମ୍ବରରେ ବୁଝ, ତମକୁ ଭଲ ଲାଗିବ, ଦ୍ୱିଅର୍ଥ ଲାଗିବନି। ଏକ ନମ୍ବରରେ ବୁଝ, ମୁଁ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣ ମୁଣ୍ଡା। ମାନେ ଗୋଷ୍ଠୀ ସାର, ତମ ସ୍ତ୍ରୀ ଯେମିତି ଆମ ପାଖରୁ ଲୋନ୍ ନେଇକି ତାର ବଡି ପାମ୍ପଡ଼ ଆଚାର ଫିନାଇନ୍ସ ସବୁ ତିଆରି କରିକି ବିକ୍ରି କରୁଛି, ସ୍ୱାବଲମ୍ବୀ ହେଇଛି, ପଇସା ରୋଜଗାର କରୁଛି, ନିଜେ ସ୍ୱାବଲମ୍ବୀ ହେଲା ପରେ ତାର ଘଇତା ଉପରେ ଚଢ଼ୁଛି, ସିଏ ସେମିତି ଆଉ ପାଞ୍ଚଟା ମାଇକିନାକୁ ଶିଖେଇଛି। ତମେ ମାନେ ଆସ, ପଇସା ରୋଜଗାର କର, ବଡ଼ି ପାମ୍ପଡ଼ ଆଚାର ତିଆରି କର, ସ୍ୱାବଲମ୍ବୀ ହୁଅ, ତମ ଘଇତା ଉପରେ ଚଢ଼। ଆମେ କୁହ, ଏଇଟାକୁ ଆମେ ଶିଖଉନୁ, ଏଇଟା ସରକାର ଶିଖଉଛି। ସରକାର କହିବା କଥା ଗୋଟେ ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେଇଗଲା ପରେ ତାର ଘଇତାର ଆବଶ୍ୟକତା ରହିବ କି? ରହିବନି, ସେ ଘଇତା ପରେ ଚଢ଼ିବ। ଯେଉଁଟା ଯୁଗ ଯୁଗରୁ ଗଡ଼ି ଆସୁଥିଲା, ସରକାର ସେଇଟାକୁ ଓଲଟେଇ ଦେବାକୁ ଚାହୁଁଛି। ତ ସେଇ ହେଉଛି କଥା, ମୁଁ ହେଉଛି ଗୋଷ୍ଠୀ ସାର କୃଷ୍ଣ ମୁଣ୍ଡା। ଆଉ ଖାଲି କ'ଣ ତମେ ଗୋଷ୍ଠୀ ସାର, ଆଉ ମାଇକିନିଆଙ୍କୁ ଘଇତା ଉପରେ ଚଢ଼େଇବା ସାର? ଏଇଟା ବୁଝିବ ହଉ, ତାମାନେ ତମର କିସ୍ତି ଡେଟ୍? ହଁ, ତମ ସ୍ତ୍ରୀର ଆଜି କିସ୍ତି ଡେଟ୍ ଥିଲା। କିସ୍ତି ଡେଟ୍? ତମେ କେଉଁ ଡେଟ୍ ଭାବୁଥିଲ କି? ତମେ ଆନିଭର୍ସରି ଭାବୁଥିଲ ମୋତେ? ହଉ ଭାଉଜ ମୋତେ ଦିଅ, ମୁଁ ପଢ଼େଇବି। ମଉସା ମଉସା ଡାକୁଛୁ, ମାଇକିନିଆଟା ମୋତେ ହାତ ଉଠେଇକି ଚାପୁଡ଼ା ମାଇଲାନି, ଚଳେଇଛୁ ଗୋଟା ଥଣ୍ଡା। ଏ ତମକୁ ମୁଁ କହିଥିଲି ଲୋନ୍ କରିକି ଆପଣଙ୍କର କ୍ଷୀର କିଣୁଛନ୍ତି? ଆପଣଙ୍କର କ୍ଷୀର କିଣୁଛନ୍ତି? ଆପଣ କିଣୁଛନ୍ତି ନିଜେ? ନା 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 ନା, ଏତେ ସୁନ୍ଦରିକା ଗାଈ ଥାଉ ଥାଉ କ୍ଷୀର କିଣୁଛ, ଖରାପ ଲାଗୁନି? କ୍ଷୀର କିସ ନା କିଣୁଛ? ମୁଁ ତ ଦେଖୁଛି କେଡ଼େ ସୁନ୍ଦର ଗାଈ ବନ୍ଧା ହେଇଛି ତମ ଗାଁରେ। ତମେ କ'ଣ ଖାଲି ଏକାଟିଆ ଦେଖୁଛ? ଆଉ ଗାଁ ସାରା ଲୋକ ଦେଖୁଛନ୍ତି ସୁନ୍ଦରିଆ ଗାଈ ବନ୍ଧା ହେଇଛି, ଆଉ ଅସୁବିଧା କିସ ହେଉଛି? ହାଣ୍ଡି ଏବେ ଦୁଆଇଁ ଦେଉନି, ଠେକି ଠେକି ନେଇକିରି ଗଲା ବେଳକୁ ଶଳା ହାତ ତ ମରେଇ ଦେଉନି, ନାତ ମାରୁଛି। ନାତ ମାରିବନି? ଆପଣ କହିଲେ ସାର୍ ଗାଈ ନାତ ମାରିବନି? ସେଟା କେଡ଼େ ସୁଧାର ଗାଈରେ? ଆରେ ବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ, ଆଉ ମାସକୁ ଥରେ ଦୁଇ ମାସକୁ ଥରେ ଗଲେ ଗାଈ ନାତ ମାରିବନି କ'ଣ ଚାଟିବ? ଆଚ୍ଛା ମଉସା, ତମେ ମଉସା ତମେ ଗାଈ ପାଖକୁ ମାସକୁ ଥରେ ଦୁଇ ମାସକୁ ଥରେ ଯାଉଛ? ଗୋଟେ କାମ କରୁନ, ଦୁବାଇ ପଳେଇଲା ଭଳିଆ ତିନି ବର୍ଷିଆ କିସ୍ତି କରିଦେବୁ ନା? ଯ ନାହିଁ, ତମେ ଗୋଟେ ବୁଢ଼ା ହେଲାଣି, ଆସିକି ଏତିକି ଜ୍ଞାନ ଗାରିମା ହେଲାଣି। ଶୁଣ, ଗାଈ ପାଖକୁ ଡେଲି ଯିବ, ଡେଲି ଯିବ ଯେ ଖାଲି ହାତରେ ଯିବନି, ନା ହାତରେ କୁଟା କରେ ହଉ ନହେଲେ ଘାସ ବିଡ଼ାଇ ହଉ, ଧରିକି ଯିବ, ଧରିକି ଯାଇକି ପକେଇ ଦେବନି, ପକେଇ ଦେଲେ ସମ୍ପର୍କ ଛିଡ଼ିଯିବ। ଆଉ ନା, ଗାଈର ତମର ସମ୍ପର୍କ ନିବିଡ଼ ହବା ପାଇଁ ହେଲେ ତମେ ହାତରୁ କେରେ କେରେ କାଢ଼ିକି ଦଉଥିବ, ସେ ଖାଉଥିବ, ତମେ ଦଉଥିବ, ସେ ଖାଉଥିବ, ତାର ନାଳ ଫଳ ବାହାରୁଥିବ ତମ ହାତରେ, ସେ ନାଳ ନାଗୁଥିବ, ସେ ନାଳ ବି ସା ହାତଟାକୁ ତମେ ଟିକେ ତା ମୁଣ୍ଡରେ ବୁଲେଇ ଦେବ, ତାପରେ ଦୁଇ ପକେଇବି ଆଉ। ସେଟା ତା ମୁଣ୍ଡରୁ କିସ କ୍ଷୀର ବାହାରିବ ନା? ନା, କ୍ଷୀର ବାହାରିବା ଜାଗା ଅଛି, ମୁଁ କହୁଛି ର। ତାପରେ ମୁଣ୍ଡରେ ବୁଲେଇଲା ପରେ ଦେଖିବୁ କିସ କରିବୁ, ତାପରେ ମୁଣ୍ଡରୁ ହାତଟା ଧୀରେକି ପିଠି ଆଡ଼ିକି ନବୁ, ତାପରେ ଧୋଇବି, ସେଠି ବି ଧୋଇବି ନା? ଶୁଣ କହୁଛି, ତାପରେ ପିଠିରେ ହାତ ବୁଲେଇଲା ପରେ ଦେଖିବୁ ଗାଈ ଟିକେ ସାରି ହେଇଯିବ, ନାଞ୍ଜଟା କି ଚରକେ ଖଣ୍ଡେ ମୁତି ଦବ, ତାପରେ କ'ଣ କରାଯିବ ମୋତେ ପ୍ରଶ୍ନ କରିବ? ତାପରେ କ'ଣ କରାଯିବ? ତାପରେ କ'ଣ କରାଯିବ? ଦୁଇବ ଭାଉଜ, କେତେ ଇଣ୍ଟରେଷ୍ଟ ଦେଖିଲ, ଖାଲି ପ୍ରୋସେସିଂଟା ଶୁଣିବା ପାଇଁ କେତେ ଇଣ୍ଟରେଷ୍ଟ। ମାନେ ଶୁଣ, ମୋ କହିବା କଥା ହଉଛି, ପିଠିରେ ହାତ ମାରିଲା ପରେ ଧୀରେ ଧୀରେ ପେଟ ଆଡ଼ିକି ହାତଟା ନେଇଯିବ, ସେଠି ବି ଦୁଇଁବୁନି, ଆଉ ପେଟ ଆଡ଼ିକି ହାତଟା ନେଲା ପରେ ଯୋଉ ପାତ୍ରରେ ଦୁଇଁବୁ, ତୋର ଢାଳରେ ଦୁଇଁବୁ କି ବାଳରେ ଦୁଇଁବୁ କେଉଁଥିରେ ଦୁଇଁବୁ, ସେଇଟାକୁ ଆଣିକି ରଖିବୁ, ଯୋଉଠୁ କ୍ଷୀର ବାହାରୁଛି ଆଉ ପାତ୍ର ଭିତରେ ଗୋଟେ ମେଜରମେଣ୍ଟ କରିବୁ। ଯଦି ନିଜେ ମେଜରମେଣ୍ଟ କରି ନପାରିବୁ, ତମ ଗାଁରେ ଥିବେ ରାଜମିସ୍ତ୍ରୀ,
ତାଙ୍କୁ ଡାକିଦେବୁ, ଗୋଟେ ଓଳମ ପକେଇଦେବୁ। ଓଳମ ପକେଇ ସାରିଲା ପରେ କିସ କରିବୁ? ସେଠି ବି ଧୋଇବୁନି, ସେଠି ହେଉଛି ମେନ୍ ପଏଣ୍ଟ। ସେଇଠି କିସ କରିବୁ? ହାତରେ ଟିକେ ଡବଲ ହରିଣ ସୋରିଷ ତେଲ ମାରିବୁ, ତାପରେ ଯାଇକି ଯାହା କରିବା କଥା କରିବୁ। ଏତିକି କାମ ଯଦି ନ କରିବୁ ତୋର ନାତ ଖାଇବୁ, ଆଉ ମତେ କହିଲେ କିସ ହବ? ଆପଣଙ୍କର କଣ ଗାଈ ଅଛି? କାହିଁକି ଗାଈ କଥା ମନେ ପକେଇଲ? ଗାଈଟେ ନାହିଁ ବୋଲି ଭାରି ହଇରାଣ ହଉଛି। ବିଶ୍ୱାସ କର, ନିଜର ମୋର ଗାଈ ନାହିଁ, ଭାରି ହଇରାଣ ହଉଛି। ଏଇ ସବୁବେଳେ ଓମଫେଡ଼ କ୍ଷୀର ଉପରେ ଭରସା କରିକି ବଞ୍ଚିଛି। ଏଇ ଯେଉଁ ଗରମ ଦିନ ଓମଫେଡ଼ କ୍ଷୀର ବେଳେବେଳେ ଯଦି ଫ୍ରିଜ୍ରେ ନ ପୁରେଇଥିବୁ ଛେନା ଛିଡ଼ି ଯାଉଛି, ଯଦି ଫ୍ରିଜ୍ରେ ପୁରେଇଦେଲୁ ସଳା ବରଫ ହେଇଯାଉଛି। ମନ କରିବୁ କେତେବେଳେ ଟିକେ ସାଙ୍ଗେ ସାଙ୍ଗେ, ସିଏ ହବ ନାହିଁ, ଭାରି ହଇରାଣ। ନିଜର ଗାଈ ନାହିଁ, ଚୋରି କ୍ଷୀର ବା କେତେ ଦିନ ଆଉ ପିଇବୁ? ହଁ, ଭାରି ହଇରାଣ। ଆଉ ଏ ଯେଉଁ ସବୁ ଶିଖୁଛୁ କେଉଁଠୁ ଶିଖୁଛୁ? ଏ ଯେଉଁ ଗବେଷଣା କରିଛି, ଇଏ ଗବେଷଣା ସବୁ ଆମ ସାଇ ଗାଈରୁ ମୁଁ ଗବେଷଣା କରିଛି। ନିଜର ଗାଈ ନାହିଁ, ସାଇ ଗାଈ ଉପରେ ଏତେ ଗବେଷଣା? ସ୍ପେଶାଲି ଆମ ଗାଁର ରାଉତ ବାବୁ, ତାକୁ 55-56 ଖଣ୍ଡେ ବୟସ ହବ। ତାକୁ ଡାକ୍ତର କହିଲା, ତୋର 7 ହାଡ଼ଟା କାମ ଦେଉନି, ତୁ ଟିକେ ଗାଈ କ୍ଷୀର ଖା। ସେ ସେଠୁ ଗୋଟେ ଗାଈ କିଣି ଆଣିଲା, କିଣି ଆଣିଲେ ଯେ ସଳା କ୍ଷୀର ଖାଇବ କି? ଯେ ତାର ଡେଲି ନାକ ଫାଟିଲା, ଆଖି ଫୁଟିଲା, ହାତ ଭାଙ୍ଗିଲା, ନା ହାତ ଖାଇକି ଅବସ୍ଥା ଢିଲା ହେଇଗଲା। ସେ ସେଠୁ ଗାଈଟାକୁ ଫିଟେଇ ଦେଲା। ତମେ ଜାଣିଥିବ, ଗାଈକି ପଘାରୁ ଫିଟେଇବ ମାନେ ଆଉ ତାର ସେ ଜଙ୍ଗଲକୁ ଯିବ, ନରେ ବଜାରକୁ ଯିବ। ରାଉତ ବାବୁର ଗାଈଟା ଜଙ୍ଗଲକୁ ପଳେଇଲା, ଜଙ୍ଗଲକୁ ପଳେଇଲା ଯେତେବେଳେ ଆମର ତ ଆଦିବାସୀ ଲୋକ ଜଙ୍ଗଲରେ ବସିକି ବଇଁଶି ବୋଝ, ମୁଁ ଗୋଟେ ଗାମୁଛା ପିନ୍ଧିକି ଛକିରେ ବସିକି ବଇଁଶି ବୋଝ ଗଛ ଉପରେ। ରାଉତ ବାବୁର ଗାଈ ଯାଇକି ପହଞ୍ଚିଗଲା, କହିଲା, କୁଷ୍ଠ ନା କିଏ ଭାଇ? ଗାଈ କହୁଛି ନା ନା, କହିଲା ଭଳିଆ ଲାଗିଲା। ମୁଁ କହିଲି, ହଁ, କହିଲା, ବଜା ବଜା ବଇଁଶି ବଜା, ତୋର କେଡ଼େ ସୁନ୍ଦର ବଇଁଶି ଦେବେ, ମୋ ମାଲିକରେ ଯଦି ବଇଁଶି ଥାନ୍ତା ମୁଁ କାହିଁକି ଜଙ୍ଗଲକୁ ଆସିଥାନ୍ତି? ସେତେବେଳେ କହିଲା, ବଜା, ମୁଁ ତଳକୁ ଓହ୍ଲେଇ ଆସିନି, ମାନେ କହିଲା ଭଳିଆ ଲାଗିଲା। ମୁଁ ସେଠୁ ତଳକୁ ଆସିକି ବଇଁଶି ବଜାଉଛି, ରାଉତ ବାବୁର ଗାଈ ଶୁଣୁଛି, ମୁଁ ବଜାଉଛି, ସେ ଶୁଣୁଛି, 15 ଖଣ୍ଡେ ବଜେଇଛି। ବିଶ୍ୱାସ କରିବୁ ନା ମଉସା, ମୋ ପାଦ କାହିଁକି ଉଷୁମ ଉଷୁମ ଲାଗିଲା। ଲୁବା କହିଲା, କିସ ହେଲା ଭାଇ? ତୋଡ଼କୁ ଅନେଇଲା ବେଳକୁ 5 ଫୁଟ ପୁରା କ୍ଷୀର ଭାସୁଛି, ମାନେ ମୋ ବଇଁଶି ଶୁଣିକି ରାଉତ ବାବୁର ଗାଈ କ୍ଷୀର ଡାଇରେକ୍ଟ ଦେଇଦେଇଛି। ଗାଈ ପରା ବଂଶୀକୁ ଭଲ ପାଆନ୍ତି, କୃଷ୍ଣ ଯେତେବେଳେ ବଂଶୀ ବଛଉଥିଲେ ଗାଈ ତାଙ୍କ ପାଖ ଛାଡ଼ି କୁଆଡ଼େ ବି ଯାଉଛି, ଖାଲି ତାଙ୍କ ପାଖରେ ଘସି ନିଶି ହଉ। କୃଷ୍ଣ ସାର ବଂଶୀ ନୁହଁ, କିନ୍ତୁ ଗାଈ ନୁହଁ। ଚୁପ୍ କର, ଚୁପ୍ କର, ବୟସ୍କ ଲୋକ କଣ ଜାଣିଛ ସେ ବିଷୟ? ତମେ ବେଶୀ କଥା ଦେଖୁଛ, କେତେ ଥର କହିଛି ମୋ କଥା ମଝିରେ କଥା କହିବନି ବୋଲି? ମୋ ଉପରେ ତମେ ଚଢ଼ିବନି, ବରଂ ମୁଁ ତମ ଉପରେ ସବୁବେଳେ ଚଢ଼ିବି, ଏ କଥା ତମେ କଣ ଭୁଲି ଯାଇଛ? ଗୋପାଳନ ଉପରେ ତମର ଆଇଡିଆ ନାହିଁ କାହିଁ? କଥା ନାହିଁ, ସରକାରଙ୍କ ଉପରେ ଚଢ଼ିବା ଦାୟିତ୍ୱଟା ସେ ନେଲେ ଆଉ ସେ ଚଢ଼ିବେ। ବେଶୀ କଥା ଦେଖୁଛ, ହେଇଠି ନେଇଲ ତମେ ସାରଙ୍କ ନାମ ଘରକୁ ଆସିବେ, କାହିଁକି ଆସିବେ? ବଂଶୀ ବଜେଇବି, ବଂଶୀ ବଜେଇଲେ କଣ ହବ? କ୍ଷୀର ଦବ, କ୍ଷୀର ଦବ, ଝାଡ଼ା ବାନ୍ତି ମୁଁ ଦେବି। ମଉସା ସେ ରକମ ପଚାରୁଛୁ ଭାଉଜ ରାଗିବେ? ଆରେ ମୁଁ ବଂଶୀ ବଜେଇଲେ ତମ ଗାଈ କ୍ଷୀର ଦବ, ଗାଈ କ୍ଷୀର ଦବ, ସେଇଆକୁ ବିକି ମୋ କିସ୍ତି ଟଙ୍କା ସୁଝିବି। ଏତେ କଣ ଫଟେଇକି ପଚାରୁଛ, ମୁଣ୍ଡ ଗରମକୁ ଯ? ଶୁଣ, ମୋ ପାଖରେ କଥା ହେବା ପାଇଁ ସମୟ ନାହିଁ, ସାର ଏଇ କାମ ଘରକୁ ଆସିଛନ୍ତି, ମୋର ଏଇଖା ଟିକେ ମିଟିଂ ଆଟେଣ୍ଡ କରିବାର ଅଛି, 4-5 ମାଇପୁକୁ ବସେଇକିରି ମୋର ଟିକେ ଖାତା କାମ କରିବାର ଅଛି। ଶୁଣ ମଉସା, ମାଇକିନାଟାକୁ ମଉସା ଡାକ, ଶିଖେଇ ଦେଲୁ, ସେ ତା ଘୋଇତାକୁ ମଉସା ଡାକିବ। ସରି, ଶୁଣ ଘୋଇତା, ମାଇପ କୁକୁର ଭଳିଆ ଧକଉଛ କାହିଁକି? ଏତେ ଦିନ ପରେ ମାଇପ ଘୋଇତା କହିଛି, ମୋ ମନ ଫୁଟେ କଥା ତ ବନ୍ଦ କର, ଜଲ୍ଦି ଯାଅ, ଜଲ୍ଦି ଯାଅ, ମୋ ଖାତା, ମୋ ଭେନୁଟି, ମୋ ଜୋତାଟା ଟିକେ ନେଇ ଆସିବ, ଯାଅ ଜଲ୍ଦି। ଶୁଣ, ଜୋତାଟା ଟିକେ ଶାଢ଼ୀ କଲର୍ ମେସ୍ କରିକି ଆଣିବ। ଯଥା ଆଜ୍ଞା ଶିରଧାର୍ଯ୍ୟ ମାଇପ। ଆପଣ ମୋ ଘରକୁ ଆସିବେ, ବଂଶୀ ବଜେଇବେ, ମୋ ଗାଈ କ୍ଷୀର ଦେବ, ଆଉ ସେ କ୍ଷୀରକୁ ବିକି ମୁଁ କିସ୍ତି ଟଙ୍କା ସୁଝିବି। କୋଉଠି ମାରୁଥିଲେ? ଆଖିରେ କଣ କୁଣ୍ଡେଇ ଧରି ଆଖିରେ କ୍ୟାପ ଖୋଲିଥିଲେ ନା ନାଇଁ? ଭୁଲ ହେଇଥିଲେ, ତାକୁ ସୁଧାରୁଥିଲେ। ଜିନିଷ ତ ଟାଇମ ହଉଛି, ଜିନିଷ ତ ଜିନିଷ ଡେରି କର ନା, ପଟାପଟ ତ ଟେମ୍ପ ଘୋଷଣା। ରେ ଜୋତାଟା କଣ ଥୋଇ ଦଉଛୁ? ଜୋତାଟା ମତେ ପିନ୍ଧାଇ ଦେ। ଏଇ ଜୀବନଟା ଗୋଟେ ବୁଝା ମଣା, କିଏ ତ ବୁଝିଛି କାହାକୁ?
राग कर मने रहे जमिति मौसा तमे चिंता करनी मु तमो खीरो पे तमरो टेंशन तेला भाउजो मीटिंग ही गलिया माने खीरो कथा बोली जा खीरो रो ऊपर वर्षन कथा चिंता करो या पर तमे छेना पडो काटी की खाइबो भाउजो आसु आमो का माईती कथालो माईती कथालो माईती कथा टिके सुनि था मने रखी था सुनिले तोर घुरिब मथा सुहाई रांडी जाई जो सब लांजो टेकिक भी गोलान या घर को फेरियो नबे